ରାଧାଦେଇପୁର ନାମକ ଏକ ଜଙ୍ଗଲରେ ଅନେକ ପ୍ରକାରର ଜୀବଜନ୍ତୁ ବସବାସ କରନ୍ତି। ତାଙ୍କର ରାଜା ଥାନ୍ତି ବାଘ ଏବଂ ମନ୍ତ୍ରୀ ଥାନ୍ତି ବିଲୁଆ। ଗୋଟେ ଦିନ ସେମାନେ ସମସ୍ତେ ମିଶି ନିଜ ରାଜାଙ୍କ ପାଖରେ ଭଲ ମନ୍ଦ ସବୁ ଜଣାଇବାକୁ ଆସିଥାନ୍ତି। ସଭା କାର୍ଯ୍ୟ ସରିଲା ପରେ ମନ୍ତ୍ରୀ ବିଲୁଆ ଥକି ଯାଇ ଗୋଟେ ଗଛ ମୂଳରେ ଟିକେ ବିଶ୍ରାମ ନେଉଥିଲେ। ହଠାତ୍ ଗଛ ଉପରୁ ଏକ ବେଲ ପଡ଼ିଲା। ମନ୍ତ୍ରୀ ବିଲୁଆ କିଛି ଜାଣି ନ ପାରି ଦୌଡ଼ିବାକୁ ଲାଗିଲେ। ଅତ୍ୟଧିକ ମାତ୍ରାରେ ଭୟଭୀତ ହୋଇଯାଇଥିବାରୁ ମନ୍ତ୍ରୀ ବିଲୁଆ ରାଜାଙ୍କ ପାଖରେ ଯାଇ ସବୁ ସତ କଥା ଜଣାଇବା ପାଇଁ ଦୌଡ଼ି ଦୌଡ଼ି ଯାଉଥାନ୍ତି। ହଠାତ୍ ଗୋଟେ ଜାଗାରେ ସବୁ ଜୀବ ଏବଂ ବାଘ ରାଜା ମନ୍ତ୍ରୀଙ୍କୁ ମିଳିଗଲେ। ସେଠାରେ ଥିବା ହରିଣଟି ମନ୍ତ୍ରୀଙ୍କୁ ପଚାରିଲା, ମହାଶୟ, କୁଆଡ଼େ ଦୌଡ଼ୁଛ? ଏତେ ପ୍ରାଣ ଭୟ କାହିଁକି? ମନ୍ତ୍ରୀ କହିଲେ, ପୃଥିବୀ ଫାଟିଗଲା। ଏହା ଶୁଣିବା ମାତ୍ରେ ସବୁ ଜୀବ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ବାଘ ରାଜା ତାଙ୍କୁ ପଚାରିଲେ, ଏ ବିଲୁଆ, ବାଗି ହେଇଯାଇଛୁ କି? କ'ଣ ଗାଡ଼ି ଛାଡ଼ୁ କହୁଛୁ? ପୃଥିବୀ ଫାଟିଗଲା। ମନ୍ତ୍ରୀ କହିଲେ, ରାଜା କହିଲେ, ହଉ ଚାଲ ଯିବା ଦେଖିବା। ମନ୍ତ୍ରୀ ସେଠୁ ଭୟଭୀତ ହୋଇ କହିଲେ, ରାଜା ସେଠୁ କହିଲେ, ଭୟ କାହିଁକି କରୁଛ? ମୋ ଲାଞ୍ଜ ସହ ତୁମ ଲାଞ୍ଜକୁ ବାନ୍ଧିଦବା ଏବଂ ଯିବା। ସତକୁ ସତ ରାଜା ଏବଂ ବିଲୁଆ ତାଙ୍କ ଲାଞ୍ଜକୁ ବାନ୍ଧି ସେହି ଜାଗାକୁ ଯିବାକୁ ଲାଗିଲେ। ସେଠାରେ ଯାଇ ଛିଡ଼ା ହଉ ହଉ ହଠାତ୍ ଆଉ ଏକ ବେଲ ପଡ଼ିଲା ଏବଂ ରାଜା ବଡ଼ ବିକଳରେ ଦୌଡ଼ିବାକୁ ଲାଗିଲେ। ମନ୍ତ୍ରୀ ବିଲୁଆ ଏଣେ ତେଣେ ପଥରରେ ପିଟି ହୋଇ ଖଣ୍ଡିଆ ଖାବରା ହୋଇଯାଇଥାନ୍ତି। ମନେ ମନେ କହୁଥାନ୍ତି, ରାଜାକୁ ଗୋଟେ ଦିନ ପାନେ ଦେବି। ହଠାତ୍ ଛେଳି ମନ୍ତ୍ରୀ ମହାଶୟଙ୍କ ସାମ୍ନାରେ ଦେଖାହେଲା ଏବଂ ତାଙ୍କୁ ପଚାରୁଥାଏ, ହେଇଟି ମନ୍ତ୍ରୀ, ତମର ଏ ଅବସ୍ଥା କିଏ କଲା? ଏମିତି ଖଣ୍ଡିଆ ଖବର କେମିତି ହେଲ ତୁମେ? ମନ୍ତ୍ରୀ ସେଠୁ ଗୋଟେ ଉପାୟ ପାଞ୍ଚି କହିଲେ, ସେ ଛାଡ଼, ମୁଁ କ'ଣ ଶୁଣୁଛି ବାଘରାଜ ତତେ ଖାଇବେ। ମୁଁ ଯେମିତି କହୁଛି ମୋ କଥା ମାନ, ତୋ ଜୀବନ ବଞ୍ଚିଯିବ। ଏହା କହି ମନ୍ତ୍ରୀ ଏକ ଉପାୟ କହିଲେ। କିଛି ଦିନ ପରେ ମନ୍ତ୍ରୀ ରାଜାଙ୍କ ସହ ଦେଖାହେଲେ ଏବଂ ରାଜାଙ୍କୁ କହିଲେ, ତମ ଗୁମ୍ଫାରେ ଗୋଟେ ବଡ଼ ଜୀବ ରହୁଛି। ତା ପାଦ ଚିହ୍ନ ମୁଁ ଦେଖିଛି। ବଡ଼ ଭୟଙ୍କର ଦେଖାଯାଉଛି ସେ। ବାଘ ରାଜା ସେଠୁ ମନ୍ତ୍ରୀଙ୍କୁ ଧରି ଗୁମ୍ଫା ନିକଟକୁ ଯିବାକୁ ଲାଗିଲେ। ଗୁମ୍ଫା ନିକଟକୁ ଯାଇ ପାଦ ଚିହ୍ନ ଦେଖି ରାଜା କହିଲେ, ଏ କିଏ ରେ? ମୋ ଗୁମ୍ଫା ଭିତରେ ପଶିବାକୁ ସାହସ କେମିତି କଲୁ? ତତେ ଆଜି ମୁଁ ଖାଇବି ରେ। ପୂର୍ବରୁ ଯୋଜନା ମୁତାବକ ଛେଳି ଗୁମ୍ଫା ଭିତରେ ଥାଇ ଭୟଙ୍କର ରଡ଼ିରେ କହୁଥାଏ, ମୁଁ ଫାଗ ଦିନକୁ 3ଟା ବାଘ ଖାଏ। ଆଜି ତତେ ମୁଁ ଖାଇବି। ଏହି ଭୟଙ୍କର ଶବ୍ଦ ଶୁଣି ବାଘ ରାଜା ଦୌଡ଼ିବାକୁ ଲାଗିଲେ। ପ୍ରାଣ ବିକଳରେ ଦୌଡ଼ୁଥିବା ସମୟରେ ହଠାତ୍ ସେ ଏକ ପାଣି ଥିବା ଗାତରେ ପଡ଼ିଗଲେ ଏବଂ ସେଠାରେ ବୁଡ଼ି ନିଜର ପ୍ରାଣବାୟୁ ତ୍ୟାଗ କଲେ।